ବିଜେପିର ମିଶନ ଓଡ଼ିଶା ହେଭି ୱେଟଙ୍କ ଫୋକସରେ ଏବେ ଓଡ଼ିଶା ସିଟ୍। ଏହି କ୍ରମରେ ଓଡ଼ିଶାକୁ ଛୁଟୁଛି ବିଜେପି ଦିଲ୍ଲୀ ନେତୃତ୍ୱଙ୍କ ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ ଓଡ଼ିଶାରେ ଆସି କରୁଛନ୍ତି ପ୍ରଚାର, ଆଉ ଆଗକୁ ମଧ୍ୟ ଆସିବେ ବୋଲି ଜଣାପଡ଼ିଛି। ତେବେ ବିଜେପି ପାଇଁ ଓଡ଼ିଶାରେ ପ୍ରଚାର କରିବେ ବଲିଉଡ୍ର ଡ୍ରିମ୍ ଗର୍ଲ ତଥା ମଥୁରା ସାଂସଦ ହେମା ମାଳିନୀ। ରାଜ୍ୟରେ ବିଜେପିର 40 ଜଣିଆ ଷ୍ଟାର୍ ପ୍ରଚାରକ ତାଲିକାରେ ହେମା ମାଳିନୀଙ୍କ ନାଁ ସ୍ଥାନ ପାଇଛି। ଓଡ଼ିଶାରେ ଷ୍ଟାର୍ ପ୍ରଚାରକ ଭାବେ ହେମା ମାଳିନୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଆସିବେ। ତେବେ ହେମା ମାଳିନୀ କେବେ ଓଡ଼ିଶା ଆସିବେ ଓ ପ୍ରଚାର କରିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସେହିପରି ନିର୍ବାଚନ ପ୍ରଚାର ପାଇଁ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଭବାନୀପାଟନା ଓ ରାୟଗଡ଼ାରେ ଜନସଭାକୁ ସମ୍ବୋଧିତ କରିବେ। ସେହିପରି ନବରଙ୍ଗପୁର ଓ କୋରାପୁଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସମ୍ବୋଧିତ କରିବେ। ତେବେ ଏହା ପୂର୍ବରୁ ହେମା ମାଳିନୀ ପୁରୀ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଆଉ ଏଥର ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି, ଆଉ ଓଡ଼ିଶା ଆସି ମୋଦି ସରକାରଙ୍କ ପାଇଁ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।